ମୋ ପୁଅ ତାର ଗଡ଼ିଆ ମାଛ ଦେଖିଆନି ବେଶୀ ପାଗଳ ହୋଇ ଆଜି କ'ଣ କରୁଛି, ତା ବାପା କ'ଣ କରୁଛି, ସେ ଗଡ଼ିଆରୁ ମାଛ ଧରା ହେଉଥିଲା, ତା ବାପା କ'ଣ କରୁଛି, ସେ ଗଡ଼ିଆରୁ ମାଛ ଧରିକି ଆଣିଛନ୍ତି ଆଜି। ସେ ଗଡ଼ିଆ ମାଛ ଏତେ ବଡ଼ ବଡ଼ ହେଇଛି, ଜିଅନ୍ତା ମାଛ, ଗାଙ୍ଗୁଳାରେ ପାଣି ପୁରେଇ ତାକୁ ଖେଳଉଛନ୍ତି ପୁଅ ଦେଖି ବୋଲି। ସେ ମାଛ ତା ବାପା କହୁଛି ମାଛ ଧର ଧର, ତା ବାପା ଧରୁ ଧରୁ ସେ ମାଛ ଗଳି ପଡ଼ୁଛି। ମାନେ ଜିଅନ୍ତା ମାଛ, ଏମିତିଆ ମାଛ ସେ କହୁନା, ଦେଖିଲେ ଭାରି ଲୋଭ ହେବ। ମୋତେ ଟିକେ କାଟି ଆସି, ମୁଁ ତାଙ୍କୁ କହୁଛି ସିଆଡ଼େ ନେଇ ଛକରା ଆଡ଼େ କାଟି ଆଣ, ନାଇଁ ତୁ ଏଇଠି କାଟେ। ମୋତେ ତ କାଟି ଆସୁନି, ମୁଁ କ'ଣ କରୁଛି କାକୁଡ଼ି କୋରାରେ ତାକୁ ଛେଲୁଛି ଭଲ ଲାଗେ, କାହିଁକିନା ମୁଁ କେବେ କାଟିନି ମାଛ ନା, ଆଜି ପ୍ରଥମ କରି କାଟୁଛି। ତେଣୁ ସେ ମାଛକୁ କାଟିକି ଧୋଇ ଦେଇକି ହଳଦୀ ଲୁଣ ତାକୁ ଗୋଳେଇକି ତାକୁ ରଖିଦେବା। ଟେଷ୍ଟ ଲାଗିବନି, କବାଇକି ଭାଜିବାକୁ ପଡ଼ୁଛି। ଆଡ଼େ ଖରା ହେଉଛି ପ୍ରବଳ, କାହିଁକିନା ଘରେ ରୋଷେଇ କଲେ ଗ୍ୟାସ୍ ହେଇଯିବ, ମାଛ ଗ୍ୟାସ୍ ଗନ୍ଧେଇବ। ସେଇଥିପାଇଁ ମୁଁ ବାହାରେ ଆଜି ରୋଷେଇ କରୁଛି। ବାହାରେ ଦେଖିବ ଖରା ଏତେ ଜୋର ହେଉଛି, ମୁଁ କେମିତି ଖରାଟା କାଟୁଛି, ସେଇଥିପାଇଁ ଗୋଟେ ଲୁଗା ପକେଇ ଦେଇଛନ୍ତି ଛାଇ ହେବ ବୋଲି। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ପିଆଜ, ରସୁଣ ପେଷ୍ଟ କରିକି ଫ୍ରାଏରେ ଦିଆହେବ। ତେଲ ଯେମିତି ତାତିଗଲା, ତା ଦେହରେ କ'ଣ କିଛି କାଠ ମସଲା ଗୁଜୁରାତି ପକେଇ ଦେଇକି ପିଆଜ ଜରି ସାରିଲା ପରେ ତା ଦେହରେ ଯେଉଁ କଞ୍ଚା ଲଙ୍କା କରିବା କାଟିକି ପକେଇଦେବା। ତାପରେ ଟିକେ ହଳଦୀ ଲୁଣ, ତା ଦେହରେ ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା ପକେଇବା। ପକେଇ ଦେଇକି ତାକୁ ମସଲା ଟିକେ କଷା ଟିକେ ଭଲ ଭାବରେ କଷିକି ତାର ଟିକେ ମାନେ ଟେଷ୍ଟ ବାଟରେ ଆସିଲେ ତା ଦେହରେ ଟିକେ ପାଣି ଦେଇକି ଅଳ୍ପ ପାଣି ଦେବା, କାହିଁକିନା ଅଧିକା ମାଛ ହେଇଯାଇଛି, ତାର କଷା ହେବ। ମାଛ ପାଣି ଫୁଟି ସାରିଲା ପରେ ତା ଉପରେ ମାଛ ପକେଇକି, ମାଛ ହେଇସାରିଲା ପରେ ଫୁଟି ସାରିଲା ପରେ ତାକୁ ଗୋଟେ ଧଣିଆ ପତ୍ର ଦେଇକି ତାକୁ ଘୋଡ଼େଇ ଦେବା। ତରକାରୀ ହେଇଗଲା।